ପାକିସ୍ତାନ ଚୀନ ସମ୍ପର୍କରେ ଫାଟ ସୃଷ୍ଟି କରିଛି ସିପିଇସି। ଆତଙ୍କବାଦୀଙ୍କ ଦେଶ ପାକିସ୍ତାନକୁ ଚୂନ ଲଗାଉଛି ସାମ୍ରାଜ୍ୟବାଦୀ ଚୀନ। ଚୁକ୍ତି ଅନୁସାରେ ସିପିଇସି ପ୍ରକଳ୍ପରେ ଅର୍ଥ ଖର୍ଚ୍ଚ ନକରି ଚିନ୍ତା ବଢ଼ାଇଛି ପାକିସ୍ତାନ। ବଢ଼ି ଚାଲିଥିବା ଦୁର୍ନୀତି ଏବଂ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନ ଉପରେ ବିଶ୍ୱାସ କରୁନି ଚୀନ। ଅନେକ ବର୍ଷ ହେଲା ପାକିସ୍ତାନରେ ଚୀନ ଆରମ୍ଭ କରିଛି ଚାଇନା ପାକିସ୍ତାନ ଇକୋନୋମିକ୍ କରିଡୋର ବା ସିପିଇସିର କାର୍ଯ୍ୟ, ଯାହାର ବଜେଟ୍ ରହିଛି 75 ବିଲିୟନ ଆମେରିକୀୟ ଡଲାର। ନିଜର ଅର୍ଥନୈତିକ ଫାଇଦା ପାଇଁ ପାକିସ୍ତାନରେ ଏହି ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଚଳେଇଛି ଚୀନ। ମାତ୍ର ବିଭିନ୍ନ କାରଣରୁ ଚୀନ ପ୍ରକଳ୍ପ ପାଇଁ ଚୁକ୍ତି କରିଥିବା ବଜେଟ୍ ହ୍ରାସ କରାଇବାରେ ଲାଗିଛି, ଯାହା ଚିନ୍ତାର କାରଣ ପାଲଟିଛି ପାକିସ୍ତାନ ପାଇଁ। ଚୀନକୁ ନିଜର ବନ୍ଧୁ ରାଷ୍ଟ୍ର ବୋଲି କହୁଥିବା ପାକିସ୍ତାନ କିନ୍ତୁ ଚାଇନା ପ୍ରକଳ୍ପ ପାଇଁ ଯୋଗାଇ ପାରୁନି ସୁରକ୍ଷା। ଦେଶରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ବିଶେଷ କରି ବେଲୁଚିସ୍ତାନରେ ବିଚ୍ଛିନ୍ନତାବାଦୀମାନେ ସିପିସି ପ୍ରକଳ୍ପ ପାଇଁ ସାଜିଛନ୍ତି ବାଧକ। ସେମାନେ ଅନେକ ସମୟରେ ଚୀନର ଶ୍ରମିକ ଏବଂ ଇଞ୍ଜିନିୟରମାନଙ୍କ ଉପରେ ଆକ୍ରମଣ କରୁଥିବାରୁ ଏବେ ପାକିସ୍ତାନ ଉପରେ ଭରସା ତୁଟାଇ ସାରିଛି ଚୀନ। ଏହା ବ୍ୟତୀତ ପାକିସ୍ତାନରେ ବଢ଼ି ଚାଲିଥିବା ଦୁର୍ନୀତି ମଧ୍ୟ ଚୀନକୁ ପ୍ରକଳ୍ପ ଉପରେ ପୁନର୍ବିଚାର ପାଇଁ ବାଧ୍ୟ କରୁଛି। 2016ରୁ ଆରମ୍ଭ ହୋଇଥିବା ପ୍ରକଳ୍ପ ପାଇଁ ଚୀନର କେତୋଟି ବ୍ୟାଙ୍କ ଅର୍ଥ ଯୋଗାଇ ଦେବାରେ ଚୁକ୍ତି କରିଥିଲେ, ତେବେ ଚୁକ୍ତି ଅନୁସାରେ ବ୍ୟାଙ୍କଗୁଡ଼ିକ ଏବେ ଦେଉନାହାନ୍ତି ଅର୍ଥ। 2019ରେ ଚୀନ ମାତ୍ର $4 ବିଲିୟନ ଦେଇଥିବା ବେଳେ 2020ରେ ଦେଇଛି $3 ବିଲିୟନ। ପାକିସ୍ତାନର ଆର୍ମି ପ୍ରକଳ୍ପକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ସେମାନଙ୍କୁ ବିଶ୍ୱାସକୁ ନେଇପାରୁନି ଚୀନ। ପ୍ରକଳ୍ପର ଅଗ୍ରଗତି ଉପରେ ପୁନର୍ବିଚାର କରିବା ପାଇଁ ଏବେ ଚୀନ ଚିନ୍ତା କରୁଥିବାରୁ ତାହା ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।